नमस्कार अर्गस बिग ब्रेकिंग को आपन को स्वागत करछि मो दुर्गाशीष पूर्णी विवाद घेरे कमिश्नरेट पुलिस एक वीडियो वायरल हेछि जहां को नै कि प्रश्न घेरे सामना को आसुछि प्रश्न उठुछि कमिश्नरेट पुलिस रो स्वच्छता को नै कि ए वीडियो रे दुई जना पुलिस बाबू भ्यान भितर बसिछंती एवं पीसीआर भ्यान भितर पसी बसिकी से माने पैसा मागुछंती एवं मुलचाल करुछंती प्रथमे विजुअल देखि नियंतु तापर इन्फॉर्मेशन दवा कहिले आ फोन करे हमर पाखरे पैसा पतर ना जबरदस्ती ना जाय पैसा हमर पाखरे शॉर्टकट टोटल मोटे टोटल 3-400 टका पड़ती गाड़ी ब्रेकडाउन थला मु काल दिन दिन लूट के आया ए तू पैसा है 200 ले मो पाखरे तो टका 200 कि 250 छे मु आउ किन देखि जे मते ମତେ ଛାଡ଼ୁ ଆଉ କାକୁ ଦେଖୁ ନାହିଁ ଆଜ୍ଞା ଟୋଟାଲେ ଏ 100 ଟଙ୍କା ବି ହବ ନାହିଁ ମୋଟି ଆଜ୍ଞା 100 ଟଙ୍କା ବି ହବ ନାହିଁ ମୋଟି ଏ ପଠେଇବେ ଯେ ଆଜ୍ଞା ମୁଇଁ ତ ଏଇନା ହଇରାଣ ଆପଣ ଯଦି ଆଉ 2-3 ଜଣ ପାଇବି କ'ଣ କରିବି ମୁଁ ତାହେଲେ ମୁଁ 50 ଟଙ୍କା କେତେ ଦେଉଛି ଆଜ୍ଞା ଆପଣ ଆଉ କ'ଣ ମୋ ପାଖରେ ପଇସା ପତ୍ର ନାହିଁ ଆଉ ରଖୁଛନ୍ତି ରଖନ୍ତୁ सोशल मीडिया रे ए वीडियो वायरल होइछि जोठी ए दृश्य रे जहां देखा जाउछि जने पुलिस बाबू दुई जने पुलिस बाबू पीसीआर भ्यान रे बसछंती एवं से माने मुलचाल करूछंती कहबा को गले लांच मागुछंती बोली ए वीडियो रे दर्शा जाइछि तार सत्यासत्य जांच हेबा दरकार कारण ए वीडियो केबर सेटा तो जांच हेबा दरकार किंतु बड़ कथा होउछि जो कन्वर्सेसन तांको भितर होइछि पुलिस बाबू कहउछंती जे सकाळु सकाळु हमर बयनी हेइनी अर्थात ତାଙ୍କର ବିଜନେସ୍ ଆରମ୍ଭ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ବହିନୀ କେତେବେଳେ ହୁଏ ସେ କ'ଣ ଏଠି ବେପାର ହେଉଛି ଯେ ପ୍ରଥମେ ବହିନୀ କରିବେ ତାପରେ ବିଜନେସ୍ କରିବେ ସେ ଜଣେ ଡ୍ରାଇଭର ଯିଏ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆମ ପାଖରେ ପଇସା ନାହିଁ ମୋ ପାଖରେ 250 ଟଙ୍କାରୁ 300 ଟଙ୍କା ଅଛି ମୋ ପାଖରେ ଅଧିକ ପଇସା ନାହିଁ ମୁଁ ପଇସା ଦେଇପାରିବି ନାହିଁ କିନ୍ତୁ ଏମାନେ ମୁଲଚାଲ କରୁଛନ୍ତି ଏବଂ 100 ଟଙ୍କା ମାଗୁଛନ୍ତି 100 ଟଙ୍କା ସେ ଦେଇଛନ୍ତି କେତେ ଟଙ୍କା ଦେଇଛନ୍ତି ତଥା ଯାଞ୍ଚ କରାଯିବା କଥା କିନ୍ତୁ ସୋସିଆଲ ମିଡ଼ିଆରେ ଏହାକୁ ନେଇକି ରିଆକ୍ସନ ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଏଭଳି ଏକ ଘଟଣାର ଯାଞ୍ଚ ହେବା ନିହାତି ଦରକାର କାରଣ ଇଏ କମିଶନରେଟ୍ ପୁଲିସର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠୁଛି ପ୍ରକୃତରେ କିଭଳି ଭାବେ ପୁଲିସ ଚାନ୍ଦା ଆଦାୟ କରୁଛି ଇଏ ତାର ଉଦାହରଣ ଯଦି ଏ ଭିଡ଼ିଓ ସତ୍ୟ ହେଇଥାଏ ଏ ଭିଡ଼ିଓ କେବେର ତାହା ବି ସ୍ପଷ୍ଟ ହେଉନାହିଁ କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଆପଣ ଦେଖିପାରୁଥିବେ ପିସିଆର ଭ୍ୟାନରେ ଜଣେ ପୁଲିସ ଅଫିସର ଆଉ ଜଣେ ଡ୍ରାଇଭର ଅଛନ୍ତି ସେମାନେ କଥାବାର୍ତ୍ତା କରୁଛନ୍ତି ସେମାନେ କହୁଛନ୍ତି ପଇସା ଦେ ସକାଳୁ ଆମର କିଛି ବହିନୀ ହେଇନି ବହିନୀ କରେଇ ଦେ ଆଜ୍ଞା ଏ କ'ଣ ବିଜନେସ୍ ବେପାର କରୁଛନ୍ତି ପୁଲିସବାଲା ଯେ ପ୍ରଥମେ ବହିନୀ କରିବେ ତାପରେ ସେ ଡ୍ରାଇଭର ଜଣକ କାକୁତି ମିନତି ହେଉଛନ୍ତି କହୁଛନ୍ତି ନାହିଁ ଆଜ୍ଞା ମୋ ପାଖରେ ଏତେ ପଇସା ନାହିଁ ମୁଁ ଦେଇପାରିବିନି ଗାଡ଼ି 3-4 ଦିନ ହେଲା ଚାଲିନଥିଲା ମୁଁ ଦେଇପାରିବି ନାହିଁ କିନ୍ତୁ ଜବରଦସ୍ତି କହୁଛନ୍ତି ନାହିଁ ଆପଣ ଟଙ୍କା ଦିଅ ତୁମେ ଟଙ୍କା ଦିଅ 100 ଟଙ୍କା ଦିଅ 100 ଟଙ୍କା ଚଳେଇ ଦେବୁ ବୋଲି କହିଥିଲେ ଏବଂ ସେ କିଛି ପଇସା ଦେଇକି ସେଠାରେ ଯାଉଛନ୍ତି ଇଏ ହେଉଛି କମିଶନରେଟ୍ ପୁଲିସର ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାକୁ ନେଇକି ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋର ଧରୁଛି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଭିଡ଼ିଓ କେବେକାର କାହାକୁ ମାଗୁଥିଲେ ପଇସା ଯିଏ ପୁଲିସ ବାବୁ ମାଗୁଛନ୍ତି ପଇସା ସେ କିଏ ସେ କେଉଁ ଥାନାର ଅଧିକାରୀ ସେ କେଉଁଠି ପାଟ୍ରୋଲିଂ କରୁଥିଲା ବେଳେ ପିସିଆର ଭ୍ୟାନରେ ଏଭଳି ଘଟଣା ଘଟିଛି ତାର ଯାଞ୍ଚ କରିବେ କି ନୂଆକରି ଦାୟିତ୍ୱ ନେଇଥିବା ଡିସିବି କାରଣ ଏହାର ଯାଞ୍ଚ ହେବା ଦରକାର 100 ଟଙ୍କା ମୂଲ୍ୟଟା ନୁହଁ କିନ୍ତୁ ଯେଉଁଭଳି ଭାବେ ଏହାଙ୍କର ବ୍ୟବହାର ରହିଛି ଯେଉଁଭଳି ଭାବେ ଏମାନଙ୍କ ଆଚରଣ ରହିଛି ସେଇଟା ତ ବଡ଼ ସନ୍ଦେହ ସୃଷ୍ଟି କରୁଛି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯଦି ଜଣେ ସାଧାରଣ ଡ୍ରାଇଭର ଠାରୁ ଏଭଳି ଲାଞ୍ଚ ମଗାଯାଉଛି ତାହେଲେ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ସାଧାରଣ ଜନତା ହଇରାଣ ହେଉଥିବେ ତାକୁ ନେଇକି ଇଏ ପ୍ରଶ୍ନ ସୃଷ୍ଟି କରୁଛି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ ହେବା ଦରକାର ସେ ଭିଡ଼ିଓ କେବେର ତାହା ଜଣାନାହିଁ କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏ ଭିଡ଼ିଓକୁ ନେଇକି କାରଣ କମିଶନରେଟ୍ ପୁଲିସର ପୁଲିସ ବାବୁ ଏଠି ପଇସା ମାଗୁଛନ୍ତି ଲାଞ୍ଚ ମାଗୁଛନ୍ତି ଗାଡ଼ିକୁ ଅଟକା ଯାଇଛି ଏବଂ ଡ୍ରାଇଭର କହୁଛି ମୋ ପାଖରେ ପଇସା ନାହିଁ ଏବଂ ଶେଷରେ ସେଟା 100 ଟଙ୍କାକୁ ବାର୍ଗେନିଂ ଆସୁଛନ୍ତି ସବୁଠୁ
जहाँ चिंताजनक लज्जाजनक कथा से कहते जे आम बईनी है पुलिस बाबू कहते आम बईनी है अर्थात से बईनी करती लोकों को पैसा नहीं कि प्रतिदिन बईनी कराए ये बिजनेस होतीदिन बईनी हम साधारण जनता जबरदस्ती पैसा नहीं कि बईनी आरंभ करेंगे मानने बेपार करुँच ये तो प्रथम जे बईनी देपर आहरी के आदाय कर लोकों ठार् खाकी भर्तीर पावर देखे कि ये बड़ प्रश्न आसूँ तो मोटामोटी कहवा गले वीडियो को लेकिन सोशल मीडिया रे वायरल होउची यार जांच होगा दरकार एवं कमिश्नरेट पुलिस रो जो अधिकारी बा जो पुलिस बाबू एभली कांड घटाई विरोध में एक्शन होगा दरकार जदि यही घटना सत था वीडियो केबेकार तार जांच होगा निहाती आवश्यक। बिग ब्रेकिंग को यही रखुचु। नमस्कार।